ଧୋନିଙ୍କ ଅବସରକୁ ନେଇ ମୁହଁ ଖୋଲିଲେ ସ୍ତ୍ରୀ ସାକ୍ଷୀ। ଭାରତୀୟ ଅଧିନାୟକ ବିରାଟ କୋହଲି ଗୁରୁବାର ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏକ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଧୋନିଙ୍କ ଅବସରକୁ ନେଇ ଚର୍ଚ୍ଚା ଉଠିଥିଲା। ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ତାଙ୍କ ସ୍ତ୍ରୀ ସାକ୍ଷୀ। ଏହା କେବଳ ଗୁଜବ ବୋଲି ସେ ମତ ଦେଇଛନ୍ତି। ଏପରିକି ଆଇପିଏଲରେ ଧୋନି ନେତୃତ୍ୱ ନେଉଥିବା ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ମଧ୍ୟ ଏଭଳି ଗୁଜବକୁ ଖଣ୍ଡନ କରାଯାଇଛି। ସୂଚନାଯୋଗ୍ୟ, ଗୁରୁବାର କୋହଲି ଏକ ମ୍ୟାଚ୍ର ଫଟୋ ଟ୍ୱିଟ୍ କରି ଲେଖିଛନ୍ତି, ଏହି ସ୍ୱତନ୍ତ୍ର ଦିନକୁ ମୁଁ କେବେ ଭୁଲି ପାରିବି ନାହିଁ। ଧୋନି ମୋତେ ଫିଟନେସ୍ ଟେଷ୍ଟ କରି ଏହି ମ୍ୟାଚ୍ରେ ଦୌଡ଼ାଇଥିଲେ। କୋହଲି ଟ୍ୱିଟ୍ କରିଥିବା ମ୍ୟାଚ୍ଟି 2016 ମାର୍ଚ୍ଚ 27ରେ ଅଷ୍ଟ୍ରେଲିଆ ବିପକ୍ଷରେ ମୋହାଲିରେ ପିସିଏ ଷ୍ଟାଡିୟମରେ ଖେଳାଯାଇଥିଲା। ଅଷ୍ଟ୍ରେଲିଆର ପ୍ରଥମେ ବ୍ୟାଟିଂ କରି 20 ଓଭରରେ 160 ରନ୍ କରିଥିଲା। ଏହାର ଜବାବରେ ଭାରତ 19.1 ଓଭରରେ 4 ୱିକେଟ୍ ହରାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲା। କୋହଲି 51ଟି ବଲ୍ରୁ 9ଟି ଚୌକା ଏବଂ 2ଟି ଛକା ସହାୟତାରେ 82 ରନ୍ରେ ଅପରାଜିତ ଥିଲେ।